ସାଙ୍ଗମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଦେଖନ୍ତୁ ପୁରୀରେ ଆମର ବର୍ଷା ପାଗ କରିଛି। ଦେଖନ୍ତୁ ସାଙ୍ଗମାନେ ବର୍ଷା ଜୋରରେ ଉଠେଇଛି। ଦେଖନ୍ତୁ ବର୍ଷା ମଧ୍ୟ ଝିପିଝିପି ଚଲେଇଛି, ବନ୍ଦ ବି ହେଇନି। ଦେଖନ୍ତୁ ଆପଣ ମାନେ ପାଗଟା କେମିତି ଦେଇଛି। ଦେଖନ୍ତୁ ଦେଖନ୍ତୁ ଜଗା ମନ୍ଦିରରେ ନାହିଁ। ଜଗା ତ ରତ୍ନ ବେଦୀ ଛାଡ଼ି ତା ଜନ୍ମ ବେଦୀକି ଯାଇଛି, ତା ମାଉସୀ ମା କୋଳକୁ। ତେଣୁ ଏଠି ମନ୍ଦିରଠି ଟିକେ ଲୋକ କମ୍ ଅଛନ୍ତି। ମାଉସୀ ମା ମନ୍ଦିରଟି ବହୁତ ଲୋକ ପ୍ରବଳ ଜଗାକୁ ଦର୍ଶନ କରିବାକୁ ସେଠି ଆଡ଼ପ ମଣ୍ଡପରେ ବହୁତ ଭିଡ଼ ରହିଛି। ଆପଣମାନେ ଦେଖନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓରେ କମେଣ୍ଟ ନିଶ୍ଚୟ କରିବେ। ଲାଇକ୍ କମେଣ୍ଟ ସେୟାର ଭାଇମାନେ ନିଶ୍ଚୟ କରିବେ ସାଙ୍ଗମାନେ।